ଦେଖି ଦେଖି ଶୋଇଥିବାରୁ ଆଜି ସକାଳ 8ଟା ହେଲାଣି ମୋ ଭଉଣୀ ମୋତେ ଉଠେଇଲା ତ ମୁଁ ଗାଧେଇକି ଚାଲିଲି ଗାଧେଇବାକୁ। ତ ଭାଇ ସାଙ୍ଗସାଥି ଗାଁରେ କିଏ ନାହାନ୍ତି ତ ଏକୁଟିଆ ଗୋଟେ ଯିବାକୁ ପଡ଼ୁଛି ଗାଧେଇବାକୁ। ତ ଆମର ବନ୍ଧ ଆସିଲା ଇଏ ଅଛି ଏଠି ମୁଁ ଗାଧେଇ ପଇଲି ଭାଇ ବୁଡ଼ିକି ଗାଧେଇବାର ମଜା କିଛି ଅଲଗା। ତ ଗାଁରେ ଯେଉଁମାନେ ଗାଧେଇଥିବେ ସେମାନେ କମେଣ୍ଟରେ କହିବେ ତାର ମଜା କେମିତି, ଆଉ ଯେଉଁମାନେ ବିଦେଶରେ ଆପଣ ପାଣି ମଗ ଢାଳି ଦେଇଥିବେ ସେମାନଙ୍କର ମଜା କିଛି ଅଲଗା। ତ କମେଣ୍ଟରେ କହିବେ। ତ ଚାଲିଲି ମୁଁ ଏଠୁ ଗାଧେଇ ସାରିଲା ପରେ ଘରକୁ ଚାଲିଲି। ତ ସାଙ୍ଗସାଥି କିଏ ନାହାନ୍ତି ତ ଏକୁଟିଆ ଆସିକି ଗାଧେଇବାକୁ ଯିବାକୁ ପଡ଼ୁଛି ଘରକୁ। ତ ଘରକୁ ଗଲା ପରେ ମୋ ବୋଉ ମୋ ପାଇଁ ଭାତ ସହିତ ଇଏ ହେଉଛି ଛତୁ, ଇଏ ହେଉଛି ଶାଗ, ଇଏ ହେଉଛି ସନ୍ତୁଳା ବାଢ଼ି ଦେଇଥିଲା। ମୁଁ ତା ଖାଇ ପକେଇଲି। ଖାଇସାରିଲା ପରେ ମୁଁ ଚାଲିଲି ଆମ ପଦରକୁ, କାମ ଟିକେ ଥିଲା ପଦରରେ। ତ ପଦରରେ କାମ ଟିକେ ସାରିଲା ପରେ ଇଏ ଦେଖିପାରୁଥିବେ ଆମର ଆଜି ହେଇଛି ଏ ଝୁଡ଼ୁଙ୍ଗ ଫଳୁଛି ଏଠି। ତ ଆଗକୁ ସବୁ ମୋ ବୋଉ ସବୁରୁ ଟିକେ ଟିକେ ଲଗେଇଛି ପନିପରିବା ଦେଖିପାରୁଥିବେ। ଏସବୁ ଆମର ଲାଗିଛି ବିନିସ୍ ଗଛ, ବିନିସ୍ ଫଳିନି କିନ୍ତୁ ଡଙ୍କ ସବୁ ମାଳିଗଲାଣି। ଏସବୁ ବାଇଗଣ ଗଛ ତା ପାଖକୁ ଅଛି ଦେଖ ଚଣା ଗଛ କିଛି, ଆଉ ଇଆଡେ ଦେଖ ଅମୃତ ଗଛ। ଭାଇ କିଛି ନଥିଲେ ବାରିରେ ଆପଣଙ୍କର ଅମୃତ 4-6ଟା ଲଗେଇ ଦିଅନ୍ତୁ, ଖାଇବାକୁ ଭାଇ ବର୍ଷା ମିଳିବ। ଆଉ ଭାଇ ଇଏ ଦେଖିପାରୁଥିବେ ଇଏ ହେଉଛି ବର୍ଷା ସିଜନ ଚାଲିଛି। ତ ଇଏ ହେଉଛି କାଙ୍କଡ଼ ଗଛ, ଦେଶୀ କାଙ୍କଡ଼ ଦେଖିପାରୁଥିବେ ଆମର ଫଳୁଛି ଦେଶୀ କାଙ୍କଡ଼। ଗୋଟେ ତ ତୋଳି ନେଇ ଭାଜି ସାରିଲଣି ଘରେ। ତ ଚାଲିଲି ମୋର କାମ ସରିଲା ପଦରରେ ତ ଘରକୁ ଚାଲିଲି ମୁଁ। ଭାଇ ଘରକୁ ଆସିଲା ପରେ ବର୍ଷାଟା ଷ୍ଟାର୍ଟିଂ ହେଇଗଲା ଆମର। ତ ମୁଁ ଘରେ କରେଣ୍ଟ ପଳେଇଲା ମୁଁ ଘୋଡ଼ା ଘୋଡ଼େଇ ଶୋଇ ପଡ଼ିଲି। ଆଉ ନିଦ ପ୍ରବଳ ଭାଇ। ତ ରଖୁଛି, କାଲି ଦେଖାହବ।